ତାର କାଗଜ ଫୁଲ ବହୁତ ପସନ୍ଦ। ସେ ତାକୁ ରାଣୀପୁର ଝରିଆଲ ବୋଲି କହେ। ମୁଁ ତାକୁ ପଚାରିଲି କି ଏଭଳି ବିଚିତ୍ର ନାମକରଣ କାହିଁକି? ସେ କହିଲା, ରାନୀ କଲର ଫୁଲ ମାନେ ରାଣୀ ଫୁଲ, ଆଉ ସେ ଯେବେ ଗଛରୁ ଝଡେ ମୁଁ ତାକୁ କୁହେ ରାଣୀପୁର ଝରିଆଲ। ଏଭଳି ଅଦ୍ଭୁତ ନାମକରଣ ଶୁଣି ମୁଁ ବହେ ହସିଥିଲି। ସେ ଫୋପାଡୁଥିଲା ଆଉ ମୁଁ ଗୋଟେଇ ଚାଲିଥିଲି। ସେ ବି ବହୁତ ହସେ ଆଉ ଦୁଃଖକୁ ଦେଢଶୁର କହେ। ମୁଁ ପଚାରିଲି କି ଆଉ ସ୍ୱାମୀ କି କଣ କୁହ? ସେ କହିଲା, ସନ୍ତୋଷ। ମୁଁ କହିଲି କି କାହିଁକି? ସେ କହିଲା, ଏଇଟା 18+ କମେଡି, ତମେ ବୁଝିପାରିବନି, ଅପଭ୍ରଂଶ ଅର୍ଥ ୟାର ଖୋଜି ପାରିବନି। ମତେ ତା କଥା ଗୁଡା ଭାରି ମିଠା ଲାଗେ। ତାକୁ ଫୋନରେ କୋଉଠି ବୋଲି ପଚାରିଲେ ସେ କଲେଜ ଛକର ପିନକୋଡ କୁହେ, ଯଦିଓ ସେ କେବେଠୁ ଛାଡି ସାରିଲାଣି ରେଭେନ୍ସା। ମୁଁ କହିଲି କି ତାହେଲେ ଠିକଣା ଭୁଲି ପାରିନ ଏଯାଏ? ସେ କହିଲା କି ସୁନ୍ଦର ସ୍ମୃତିର ଏକ୍ସପାରି ନଥାଏ, ମୁଁ ଯେତିକି ହିଁ ଭାବେ ସେତିକି ହିଁ ଭିଜି ଭିଜି ଯାଏ। ଏବେ ରେଭେନ୍ସା ପାଖରେ ମୁଁ ଯେବେ ବି ଗୁପଚୁପ ଖାଏ, ମୋର ମନେ ପଡେ ସେ ତେନ୍ତୁଳି ପାଣିକୁ କାଢା ବୋଲି କୁହେ। ରାଗ ଖାଇଲେ ତାର କୁଆଡେ ଜର ଛାଡିଯାଏ। ସେ ମୋର ସବୁ ନୋଟ୍ସ ଲେଖେ, ତା ବଦଳରେ ଜୋବ୍ରା ବୁଲିବାକୁ ଯାଏ। ମୋ ଜନ୍ମଦିନରେ ଚକୋଲେଟ ଚିରିକି ଦିଏ ଆଉ ସେଥିରୁ ସେ ନିଜେ ଅଧା ଖାଏ। ସେ ଦିନ ଗୁଡା ଆଉ ନାହିଁ ସତ, ହେଲେ ମୋ ଡେଲି ରୁଟିନରେ ତା ସ୍ମୃତି ଗୁଡା ରହିଗଲା। ସେ କୋଚିଂ ପାଇଁ ଯୋଉଦିନ ଓଡିଶା ଛାଡିଲା, ମତେ ଭିତରୁ ଶୁଭୁଥିଲା କି ସେ ଆଉ କଟକ ଫେରିବନି। ମୁଁ ତାକୁ ସେଦିନ ବହୁତ କାଗଜ ଫୁଲ ଦେଇଥିଲି, ଯାହାର ଭାଗ୍ୟ କଲେଜ ଛକରୁ ଷ୍ଟେସନ ଯାଏ ହିଁ ଥିଲା। ସେଦିନ ବି ସେ ମତେ ଗୋଟେ ଚକୋଲେଟ ଦେଇଥିଲା, ବାସ୍ ଯାହା ଚିରି ନଥିଲା, ବାସ୍ ଯାହା ଚିରି ନଥିଲା।